ଆମେ ଥାର୍ଡ ବିଜେପି ବହୁତ ଖର୍ଚ୍ଚ କରିଛି, ଆଉ ବିଜେପି କ୍ୟାଣ୍ଡିଡେଟ୍ଟା ବହୁତ ଖଟିଛି। ସେକେଣ୍ଡ, ଆଉ ନୋଟ ଧରିତ ମନ୍ତ୍ରୀ ଏମ୍ ଏଲ୍ ଏ ବାବାରେ ଧନ୍ୟ ନବୀନ ପଟ୍ଟନାୟକ କ'ଣ କଲ ଆଉ କେହି ନୁହଁ। ତେବେ ଯା ନୋଟ ଗପା, ହିମାଳୟ ଭଳିଆ ଗଦେଇ ବାଣ୍ଟିଛି ନବୀନ ପଟ୍ଟନାୟକ, ଆଉ କିଏ ହବ? ଅପର୍ଯ୍ୟାପ୍ତ ମନି, ଗଣତନ୍ତ୍ର ତଳେ ଆଉ ନାହିଁ ନବୀନ ବାବୁ, ତମ ବାପା ବେଳେ ବି ଏମିତି ନଥିଲା। ହତ୍ୟା, ଭୋଟରକୁ କିନ୍ତୁ କିଣା ହେଇଯାଇଛି, ମଦ ମାଂସ ଖାଇବା, ପରଦିନ ରାତିରେ 500 ରୋଷେଇ, କେତେ ବୋଦା କେ କେତେ ଖାସି କଟା ହେଇଛି, କୁକୁଡ଼ା କଟା ହେଇ ତାର ସୀମା ନାହିଁ, ମାଛ ଅପର୍ଯ୍ୟାପ୍ତ ପଇସା, ଏମିତି କ'ଣ ହୁଏ? ଆମେ ପ୍ରଥମ ଥର ମୁଁ ଠିଆ ହେଇଥିଲି, 70,000 ଟଙ୍କାରେ ମୁଁ ନିର୍ବାଚିତ ହେଇଥିଲି। କଂଗ୍ରେସ କେତେ ଭୋଟ ପାଇବ? କଂଗ୍ରେସ ତଥାପି ଆମର ଅମାନତ ରହିବ, ଅମାନତ ହରେଇବ। ମୁଁ ମୋର ଫୋରକାଷ୍ଟିଂ ହେଉଛି ଚାରିଆଡ଼େ ବୁଲିକି ତଥ୍ୟ, ହବନି ମୁଁ ମିଛରେ ବାହାଦୁରରେ କହିବି ହବ, ଭୋଟ ହେଇନଥିଲା ମୁଁ କହିଲି ଆମେ ନିଶ୍ଚୟ ଜିତିବୁ, ଭୋଟ ସରିଗଲା ତଥ୍ୟଟା ସଂଗ୍ରହ କରି କହୁଛି ମୁଁ। ଆମେ ଥାର୍ଡ ବିଜେପି ବହୁତ ଖର୍ଚ୍ଚ କରିଛି, ଆଉ ବିଜେପି କ୍ୟାଣ୍ଡିଡେଟ୍ଟା ବହୁତ ଖଟିଛି। ସେକେଣ୍ଡ, ଆଉ ନୋଟ ଧରିତ ମନ୍ତ୍ରୀ ଏମ୍ ଏଲ୍ ଏ ବାବାରେ ଧନ୍ୟ ନବୀନ ପଟ୍ଟନାୟକ କ'ଣ କଲ ଆଉ କେହି ନୁହଁ। ତେବେ ଯା ନୋଟ ଗପା, ହିମାଳୟ ଭଳିଆ ଗଦେଇ ବାଣ୍ଟିଛି ନବୀନ ପଟ୍ଟନାୟକ, ଆଉ କିଏ ହବ? ତା ଏମ୍ ଏଲ୍ ଏ ମନ୍ତ୍ରୀମାନେ ଅର୍ଡ଼ଲି ଭଳିଆ ପଇସା ଧରି ବାଣ୍ଟିଛନ୍ତି ଘରେ ପଡ଼ିକି, କଂଗ୍ରେସ ଲୋକ ଆମେ ଖାଲି ହାଜିରା ପକେଇଛୁ, ଆଉ ବିଜେପି ବାଲା ବି ହାଜିରା ପକେଇଛନ୍ତି। ଇଏ ହେଉଛି ଚିତ୍ର, ସ୍ପଷ୍ଟ ଚିତ୍ର, କିଏ କ'ଣ ଭାବୁଛି ମୋର ଖାତିର ନାହିଁ। କିଏ ସେ ଅମାନ ତ ଖୁସିରେ ରହିବ, ଅମାନ ତ ଖୁସିରେ ରହିବେ। ଦ୍ୱିତୀୟ ହେ ଭାଇମାନେ, ସେକେଣ୍ଡ କଥା ସାର, ପ୍ରଦୀପ ମାଝୀଙ୍କୁ ନେଇକି ପୁଣି ଚର୍ଚ୍ଚା ହେଲାଣି, କେତେ ଯିବେ ଆସିବେ? ହାତିରେ ଅଛି ବିରାଟ ହିମାଳୟ, ଇଏ ଯେଉଁ ପାଣିଟା ଗଡ଼ିବ ଆଉ ସମୁଦ୍ର ଭିତରେ ରହିବ, ଆମରି ଭିତରେ ରହିବ। ଆଉ ଚାଲିଗଲେ ଚାଲିଯିବେ, କେତେ ଆସିବେ ଯିବେ, ସେଗୁଡ଼ାକ ଆମେ ବିପଟାଣ ଦେଉନି। ସାର୍ ଆପଣଙ୍କର ହିମାଳୟ ନିରଞ୍ଜନ ଭଳିଆ, ନିରଞ୍ଜନ କ'ଣ କମ୍ ହିମାଳୟ ଦେଖୁଛ? କିନ୍ତୁ ନବୀନ ବାବୁ ଠିଆ କରିଦେବ, ତାଙ୍କୁ ଠିଆ କରିଦେବ। ସାର୍ ତାହେଲେ ଆପଣ ନବୀନ ବାବୁର ପେଟଟା ବାହାରିଛି, ୟାର ଏକଦମ ପଛପଟ ଆଗପଟ ଛାତି ସବୁ ବାହାରିଛି, ଚମତ୍କାର। ଆମ ନିରଞ୍ଜନ ପଟ୍ଟନାୟକ ସୁନ୍ଦର ସୀମା ନାହିଁ, ନବୀନ ବାବୁ ଯାହା ହେଲେ ଗୋଟେ ଡେଙ୍ଗା ହେଇ ଗୋଟେ ଏଡ଼େ ବଡ଼ ଢୋଲ, କିନ୍ତୁ ଏ ନିରଞ୍ଜନ ପଟ୍ଟନାୟକ ଯୋଉ ପଟ ଦେଖିବ ସମା। ନିରଞ୍ଜନ ଥାଉ ଥାଉ ଥାର୍ଡ କାହିଁକି ହେଉଛି କଂଗ୍ରେସ? ନା ନାଇଁ, ଆମେ କ'ଣ କରିବୁ, ଏତେ ପଇସା ନିରଞ୍ଜନ ହୋଇ କାଢ଼ିପାରିଲେନି, ଇଏ କ'ଣ ଗଣତନ୍ତ୍ର ରଖିଲା ଭଳିଆ ରଖା ହେଉଛି? ଟୋଟାଲ ତଳେ ବିକ୍ରି ହେଇଯାଉଛି, କାଢ଼ିଛନ୍ତି ସାର କିଏ ସେ ଯାହା କାଢ଼ିଛନ୍ତି ଥାର୍ଡ ଆଏ, ଯେଉଁଠି ହିମାଳୟ ଭଳିଆ ନବୀନ ପଟ୍ଟନାୟକ ଟୋକା ଏମ୍ ଏଲ୍ ଏ ସମସ୍ତଙ୍କୁ ଧରି ବଣ୍ଟେଇଲା, ମଦ ଦିନ ରାତି, ମାଂସ ଦିନ ରାତି, ସେଠି ନିରଞ୍ଜନ ପଟ୍ଟନାୟକ ଜଣେ ଭଦ୍ର ଲୋକ, ସେ ହାତ ଯୋଡ଼ି ଗାନ୍ଧୀଙ୍କ ନୀତିରେ ଭୋଟ ମାଗିଲା, ଯାହା ଦେବେ ବିବେକ ଭୋଟ ପାଇବୁ ଆମେ। କିନ୍ତୁ ପଇସା କିଛି ଖର୍ଚ୍ଚ କରୁନା, ଖର୍ଚ୍ଚ ସେ କିଛି ନୁହଁ, ପାଣି ମାନେ ଚା କପେ, ଇଏ କ'ଣ କାମକୁ?